ସାଗର ଦୁଃଖଦ ଖବର ଏବଂ ଯାହା ଆଉ ଜଣଙ୍କର ସର୍ଚ୍ଚ ଅପରେସନ୍ ଚାଲିଥିଲା ଆଉ ଜଣଙ୍କ ପାଇଁ ବର୍ତ୍ତମାନ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିଶ୍ଚିତ ଭାବରେ କମଳକାନ୍ତ, ଆଜି ସକାଳୁ ଭୋର ସକାଳୁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଯାଇଥିଲା ଏବଂ ଯେଉଁ ଦୁଇଟି ମୃତଦେହ ସକାଳୁ ଭାସିଥିଲା, ଯେଉଁମାନେ ଛୋଟ ନାବାଳକ ଏବଂ ଯେଉଁ ଯୁବକ ରହିଥିଲେ ତାଙ୍କର ମୃତଦେହ ଭାସିଥିଲା ଏବଂ ଅନ୍ୟ ଜଣଙ୍କର ଯେଉଁ ଡେଡ଼ ବଡ଼ିଟି ଯେଉଁ ରହିଥିଲା ତା ତଳେ ଚାପି ହୋଇକି ରହିଯାଇଥିଲା, ତାକୁ ଆଜି ସକାଳୁ ସେମନା ଗାଁର କିଛି ଯେଉଁମାନେ ମାଛ ଧରାଳି ରହିଥିଲେ ସେମାନେ ଡେଇଁକି ଯାଇକି ତଳକୁ ସେଇ ଶବକୁ ଠାବ କରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କର ସାହାଯ୍ୟ କ୍ରମେ ଯେଉଁ ଓଡ୍ରାଫ୍ ଟିମ୍ ରହିଥିଲା ସେ ଶବକୁ ବର୍ତ୍ତମାନ ଉଦ୍ଧାର କରିଛି ଏବଂ କିଛି ସମୟ ପରେ ଆସିକି ସୁନ୍ଦରଗଡ଼ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛି ସେଠାରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶୋକର ବାତାବରଣ ରହିଛି ଏବଂ ଏଠାରେ ସହରବାସୀ ଆସିକି ଅପେକ୍ଷା କରିକି ରହିଛନ୍ତି। କିଛି ସମୟ ପରେ ଏ ଯେଉଁ ତିନିଟି ଶବ ରହିଛି ସେ ତାହା ଆସିକି ପହଞ୍ଚିବ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି। ପୋଲିସ ମଧ୍ୟ ଯେଉଁ କାଗଜପତ୍ର କରିବା କଥା ତାହା ମଧ୍ୟ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ସେମନା ଘାଟ ରହିଛି ସେମନା ଘାଟରେ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଭାବରେ ଘଟିଯାଇଛି, ଅନେକଙ୍କର ଜୀବନ ଯାଇଛି ଏବଂ ସେ ଯେଉଁ ସେମନା ଘାଟ ରହିଛି ସେଠାରେ କିଭଳି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି ସେଇଟା ଗୋଟେ ଭଲ ବଣଭୋଜିର କେନ୍ଦ୍ର ମଧ୍ୟ ଏବଂ ତେଣୁ ସେଠାରେ ସୁରକ୍ଷାର ବ୍ୟବସ୍ଥା ଆହୁରି କେମିତି କଡ଼ାକଡ଼ି କରାଯାଇପାରିବ ଯାହାଫଳରେ କି ଆଗାମୀ ଦିନରେ ଦୁର୍ଘଟଣାରୁ ଲୋକେ ରକ୍ଷା ପାଇପାରିବେ ସେ ନେଇକି ମଧ୍ୟ ବର୍ତ୍ତମାନ ସହରବାସୀ ଦାବି ଜଣାଇଛନ୍ତି ଜିଲ୍ଲା ପ୍ରଶାସନ ଆଗରେ ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସହରବାସୀ ଏଠାରେ ଅପେକ୍ଷା କରିକି ରହିଛନ୍ତି ଏବଂ ଶୋକର ବାତାବରଣ ରହିଛି। ଯେହେତୁ ଗୋଟେ ପରିବାରର ତିନି ଜଣ ରହିଥିଲେ, ତିନି ଜଣଙ୍କର ଜୀବନ ଯାଇଛି ଏବଂ ଯାହାକି ସେମାନେ ବଣଭୋଜି କରିବା ପାଇଁ ଗତକାଲି ଦିନ 10ଟାରେ ଯାଇଥିଲେ, ଖୁସିର ମାହୋଲ ରହିଥିଲା, ଜଣଙ୍କର ଯେଉଁ ଜନ୍ମଦିନ ଅବସରରେ କେକ୍ ମଧ୍ୟ କଟା ହୋଇଥିଲା ଏବଂ କେକ୍ କାଟିକି ସେମାନେ ଯେତେବେଳେ ସେମନା ଘାଟକୁ ଗାଧେଇବା ପାଇଁ ଯାଇଥିଲେ ସେଇ ଗାଧେଇବା ସମୟରେ ହିଁ ସେଇ ଯେଉଁ ଚୋରା ବାଲି ରହିଥାଏ ସେମନା ଘାଟରେ ଚୋରା ବାଲି ରହିଛି ସେ ଚୋରା ବାଲିରେ ସେମାନଙ୍କର ଗୋଡ଼ ଖସି ଯାଇଥିଲା ଏବଂ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଆମେ ସିଧାସଳଖ ଯିବା ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, କାଲିଠାରୁ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା କ'ଣ ରହିଥିଲା ସମ୍ପୂର୍ଣ୍ଣ କଥା? କାଲି ଆମର ସାହିର ଆମର ପଡ଼ାର ଦୁଇଟା ଫ୍ୟାମିଲି ଯାଇଥିଲେ ପିକନିକ୍ କରିବା ଲାଗି ଫ୍ୟାମିଲି ଭୋଜିରେ ସେମନା ନଦୀକେ। ସେନେ ତାଙ୍କର ଭିତରୁ ସେ MD ଫରହାନ ଯେଉଁ ଛୋଟ ଛୁଆଟା ଅଛି ସେ ଗାଧେଇବାକୁ ଯାଇଥିଲା, ତାପରେ ପରେ ତାର ପଛରେ ସେ ରିଜୱାନ ତାର ଭାଇ କଜନ୍ ଭାଇ ଲାଗିବ ସେ ବି ଯାଇଥିଲା। ସେ ଦୁଇଜଣ ଯେତେବେଳେ ବୁଡ଼ିବା ପରିସ୍ଥିତି ହେଲା ବେଳେ ତାର କାକା MD ସାହିଦ ସେ ତାକୁ ରେସ୍କ୍ୟୁ କରିବା ପାଇଁ ଗଲା, ସେ ସମୟରେ ଦୁର୍ଘଟଣାରେ ତିନି ଜଣ ଯାକ ପାଣିରେ ବୁଡ଼ିଗଲେ। ଯେଉଁ ଆପଣ ଦେଖୁଛନ୍ତି ଯେ ସେମନା ଯେଉଁ ଘାଟ ରହିଛି ସେଠାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଏହା ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଛି, କ'ଣ କହିବେ କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରିବା କଥା, ଜଣେ ପୋଲିସ ଷ୍ଟାଫ୍କୁ ମଧ୍ୟ ସେଠାରେ ଦେବା କଥା, କ'ଣ କହିବେ? ଆକ୍ଚୁଆଲି ସେଇଟା ଗୋଟେ ମରଣାଜନକ ଏରିଆ ହୋଇଯାଇଛି ଅଲରେଡ଼ି, ସେଠି ଆମେ ସୁନ୍ଦରଗଡ଼ ଟାଉନ୍ର ପିଲାଗୁଡ଼ାକୁ ସେଠି ହରେଇଛୁ, ଆଉ ଆଗାମୀ ଦିନରେ ହୋଲି ଟାଇପ୍ର ଫେଷ୍ଟିଭାଲ୍ସ ଗୁଡ଼ା ଅଛି ସେଠି ପିଲାଗୁଡ଼ା ଯାଇକିରି ଗଧାବୁଡ଼ା କରନ୍ତି, ହେଲେ ପ୍ରଶାସନ ତରଫରୁ ସେଠି ଗୋଟେ ପୋଲିସଟେ ଆପଏଣ୍ଟ କରିବାର କଥା, ତାର ସାଙ୍ଗେ ସାଙ୍ଗେ ସେଇ ଏରିଆକୁ ବ୍ୟାରିକେଟିଂ କରିଦେବାର କଥା କି ନୋ ସୁଇମିଂ ଜୋନ୍ ବୋଲିକି ଗୋଟେ ଡିକ୍ଲେୟାର କରିଦେଲେ ଲୋକ ସେଠି ଟିକେ ଆୱେର୍ ହୋଇକି ରହିବେ। ନିଶ୍ଚିତ ଭାବରେ ଆପଣ କମଳକାନ୍ତ ଆପଣ ଶୁଣୁଥିଲେ ଯେଉଁ ସେମନା ଘାଟ ରହିଛି ସେଥିରେ ଯେଉଁ ଚୋରା ବାଲି ରହିଛି ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକଙ୍କର ଜୀବନ ଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ନୋ ସୁଇମିଂ ଜୋନ୍ ଡିକ୍ଲେୟାର କରିବା କଥା, ସେଠାରେ ବ୍ୟାରିକେଡିଂ କରିବା କଥା ଏବଂ ପୋଲିସ ପ୍ରଶାସନ କଲେ ହୁଏତ ଆଉ କିଛି ଜୀବନ ବଞ୍ଚିଯାଇପାରନ୍ତା ଏବଂ ନିହାତି ଲୋକଙ୍କର ବି ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ହେଉଥିଲେ ସାଗର ପଟ୍ଟନାୟକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।